ସମୀର ଦାସଙ୍କ ବୈଠକରେ ଜିଲ୍ଲାପାଳଙ୍କ ଦେଖା ନାହିଁ। କୁଆଡ଼େ ଗଲେ ଗଜପତି କଲେକ୍ଟର? ଏସିଏଫ୍ ସୌମ୍ୟ ମୃତ୍ୟୁ ଗୁମରର କିଛି ତଥ୍ୟ ଜିଲ୍ଲାପାଳଙ୍କ ପାଖରେ ରହିଛି କି? କାହାକୁ ଘଟ ଘୋଡ଼ାଇବାକୁ ଚାହୁଁଛନ୍ତି ଜିଲ୍ଲାପାଳ? ଏସ୍ପି କ୍ଲିନ୍ଚିଟ୍ ଦେଇ ପଳେଇଲେ, କିନ୍ତୁ କଣ୍ଟ୍ରୋଭର୍ସିରେ ଏବେ କଲେକ୍ଟର। ପାରଳାଖେମୁଣ୍ଡି ଏସ୍ସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ସନ୍ଦେହ ଘେରରେ ପୁରା ଜିଲ୍ଲା ପ୍ରଶାସନ। ଜଗୁଆଳିଙ୍କ ବୟାନ ପରେ ଜିଲ୍ଲାପାଳ ଉଭାନ। ମନ୍ତ୍ରୀଙ୍କ ବୈଠକରେ ବି ଜିଲ୍ଲାପାଳଙ୍କ ଅନୁପସ୍ଥିତିକୁ ନେଇ ଉଠିଛି ଅନେକ ପ୍ରଶ୍ନ। କାହିଁକି ଅନୁପସ୍ଥିତ ରହିଲେ ଜିଲ୍ଲାପାଳ? ପୂର୍ବରୁ ଏସ୍ସିଏଫ୍ ଭାସ୍କର ରାଓ ମଧ୍ୟ ଜିଲ୍ଲାପାଳଙ୍କ ଆସିବା ନେଇ କ୍ରାଇମବ୍ରାଞ୍ଚ ଜେରା ବେଳେ କହିଥିଲେ। ଏହାପରେ ବି କିଛି ଦିନ ଗଣମାଧ୍ୟମ ଆଗରେ ଚୁପ୍ ରହିଥିଲେ ଜିଲ୍ଲାପାଳ। ଶୁଣନ୍ତୁ ସେଦିନ କ୍ରାଇମବ୍ରାଞ୍ଚ ଜେରା ବେଳେ କ'ଣ କହିଥିଲେ ଜଗୁଆଳି। ମୋର ତ ନାଇଟ୍ ଡ୍ୟୁଟି, 8 ବେଳେ ଆସିବାର ମୁଁ ଦେଖିଥିଲି, 8 ବେଳେ ଆସିଥିଲେ ବୋଲି। କେତେ ସମୟ ରହିଲେ, କେତେବେଳେ ଗଲେ? ସେ ଘଟଣା ପୂର୍ବରୁ ସୌମ୍ୟଙ୍କୁ ସ୍ଥାନାନ୍ତର ବେଳେ କଲେକ୍ଟର ଥିଲେ କି? ସେତେବେଳେ କଲେକ୍ଟର ଥିଲେ? ହଁ, କଲେକ୍ଟର ସାର୍। ଗତକାଲି କ୍ରାଇମବ୍ରାଞ୍ଚ ଜେରା ବେଳେ ଚୁପ୍ ରହିଥିଲେ ତହସିଲଦାର। ଗଣମାଧ୍ୟମ ଆଗରେ ତହସିଲଦାରଙ୍କ ଅସମ୍ଭବ ନିରବତା ସୃଷ୍ଟି କରିଥିଲା ଅନେକ ପ୍ରଶ୍ନବାଚୀ। କ'ଣ ଲୁଚାଇବାକୁ ଚାହୁଁଥିଲେ ତହସିଲଦାର? ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ନିଜେ ମାଜିଷ୍ଟ୍ରେଟ୍ ଭାବେ ଉପସ୍ଥିତ ଥିଲେ ତହସିଲଦାର। ହସ୍ପିଟାଲରେ ନିଜେ ଡିଏଫ୍ଓ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ଏସ୍ସିଏଫ୍ଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ସନ୍ଦେହ ଘେରରେ ଗଜପତି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ କ'ଣ ପାଇଁ ଆଜି ଅନୁପସ୍ଥିତ ଅଛନ୍ତି? ଜଗୁଆଳି ଯେଉଁ ପରଦିନ, ଯେଉଁ ଦୁଇ ଦିନ ତଳେ ଯେଉଁ ବୟାନ ଦେଇଦେଇଛି, ଆଉ ସେ ବିଷୟରେ ଲୋକଙ୍କ ମନରେ ବହୁତ, ଜିଲ୍ଲାପାଳ କ'ଣ ପାଇଁ ରହୁନାହାନ୍ତି, ଆସିନାହାନ୍ତି, କ'ଣ ଅସୁବିଧା ହେଲା? ଜିଲ୍ଲାପାଳ ଯଦି ସେହି ଘଟଣାରେ ଦୁଇ ଦୁଇ, ଯିଏ ଏସ୍ସିଏଫ୍ଙ୍କର ଯିଏ ସହଯୋଗୀ ଥିଲେ, ଯିଏ ଅନ୍ୟ ଏକ ଏସ୍ସିଏଫ୍ ଥିଲେ, ତାଙ୍କେ ବି ବୟାନ ସଠିକ୍ ରୂପେ ଦେଇଛନ୍ତି, ତାଙ୍କର ବୟାନ ବି ଠିକ୍ ଅଛି। ଯେଉଁ ଜଗୁଆଳି ଥିଲେ, ଯେଉଁ ତଳସ୍ତରର କର୍ମୀ, ସେ ବି ବୟାନ ଦେଇଛନ୍ତି ଯେ ଯେଉଁ ଦିନ ଏହି ଘଟଣାଟି ଘଟିଛି, ସେହି ସମୟରେ, ନିର୍ଦ୍ଧାରିତ ସମୟରେ ଜିଲ୍ଲାପାଳ ଡିଏଫ୍ଙ୍କର କ୍ୱାର୍ଟର୍ରେ ଭୋଜିରେ ସାମିଲ ଥିଲେ, ତା ପରବର୍ତ୍ତୀରେ ସେମାନଙ୍କ ଦେଖା ଦର୍ଶନ ନ ମିଳିବା ଏହା ଗୋଟେ ସନ୍ଦେହ ଘର ସୃଷ୍ଟି କରୁଛି। ପ୍ରଶ୍ନ ଉଠୁଛି, ଜିଲ୍ଲାପାଳଙ୍କୁ କେବେ ତଦନ୍ତ ପରିସରଭୁକ୍ତ କରିବ କ୍ରାଇମବ୍ରାଞ୍ଚ? ଅନ୍ୟ ଅଧିକାରୀଙ୍କ ଭଳି ଜିଲ୍ଲାପାଳଙ୍କୁ ଜେରା ହେବ ତ? ମୃତ୍ୟୁକାଳୀନ ଜମାନବନ୍ଦୀରେ ରହିଛି କ'ଣ? ଏହାର ଭିଡ଼ିଓ ରେକର୍ଡିଂ ହୋଇଛି ନା ନାହିଁ? 95% ଶରୀର ପୋଡ଼ିଥିଲା ବେଳେ କେମିତି କହିବାକୁ ସମର୍ଥ ହେଲେ ସୌମ୍ୟ? ଏମିତି ଅନେକ ପ୍ରଶ୍ନର ଉତ୍ତର ପାଇଁ ଏବେ ସୁଦ୍ଧା ସୌମ୍ୟଙ୍କ ସହକର୍ମୀ ଏସ୍ସିଏଫ୍, ଫରେଷ୍ଟ ଗାର୍ଡ, ରୋଷେୟା, ଜଗୁଆଳି, ମାଳି ଏବଂ ଆମ୍ବୁଲାନ୍ସ ଡ୍ରାଇଭରଙ୍କ ସହ ତହସିଲଦାର ଓ ଡିଏଫ୍ଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।